ସୁରତ ତୁ ଏସବୁ କାମ କେମିତି କରିପାରୁଛୁ? ଭାଇ ମୂଲ ଲାଗିବାରେ ସମ୍ମାନ ଅଛି। ଗାଁର ଗରିବ ଲୋକମାନଙ୍କ ପାଇଁ ବେଟି ଖଟିବାରେ କେତେ ଆନନ୍ଦ ଅଛି। ଆଚ୍ଛା ତୁ ଯୋଉ କାମ କରୁଛୁ ମତେ ଶିଖେଇ ଦେଇପାରିବୁ? ପାଠ ପଢି କେହି କେବେ ମୂଲ ଲାଗିବାକୁ ଯାଆନ୍ତି ନାହିଁ। ପାଠ ପଢି ମଣିଷ କଣ କରେ? ଫାଉ ମାରେ। ମାନେ? ପାଠ ପଢି ମଣିଷ ନିକମା ହୁଏ, ଚାକିରି କରେ, ବେପାର କରେ, ନେତା ହୁଏ, ଉପନ୍ୟାସ ଲେଖେ, ବକ୍ତୃତା ଦିଏ, କିନ୍ତୁ କେବେ ଶାଗ ଗଛଟେ ଲଗାଏ ନାହିଁ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଯୋଉ ମୂଲ୍ୟ ଉତ୍ପାଦନ କରିଥାଏ ପାଠୁଆ ସେତକ ଫାଉ ମାରି ନେଇଯାଏ। ତୁ ଭୁଲ ବୁଝିଛୁ। ସଭ୍ୟତା ବୋଲି ଯାହାକୁ କହନ୍ତି ସବୁ ବିଦ୍ୟା ଓ ବୁଦ୍ଧି ଚାଳନାର ଫଳ। ତୁ ଏ ସାର୍ଟ ପିନ୍ଧିଛୁ, କୋଦାଳରେ ମାଟି ହାଣୁଛୁ, ସେ ସବୁ ବୁଦ୍ଧି ଚାଳନାର ଫଳ। ପାଠ ପଢିବା ଯେ କେବଳ ବିଦ୍ୟା ଏହା କହିବା ଠିକ ନୁହେଁ। ହଳ କରିବା, ପାଣି କାଢିବା ଏସବୁ ବି ଗୋଟେ ଗୋଟେ ବିଦ୍ୟା। ମୁଁ ସିନା ଇତିହାସରେ ଏମ୍ଏ ପାସ୍ କରିଛି, କିନ୍ତୁ ସୁରତ ସବୁ କାମରେ ଏମ୍ଏ ପାସ୍ କରିଛି। ଭାଇ ମୋର ଡେରି ହେଲାଣି। ଫାଉ ମାରିବାଟା ଗୋଟେ ସ୍ୱତନ୍ତ୍ର ବିଦ୍ୟା। ଆଚ୍ଛା ଆଉ ରହିଲି। ମୁଁ ଆସୁଛି। ଆସୁଛି ଧର୍ମାନନ୍ଦ। ହଉ ଭାଇ। ସୁରତ ରଣକା ମୂର୍ଖ ତ ନୁହେଁ। ତା ହିସାବରେ ସେ ଯାହା ବୁଝିଛି ଠିକ ବୁଝିଛି। ମଣିଷ ଫାଉ ମାରିବାରେ କୃତକାର୍ଯ୍ୟ ହେଲେ କୋଠାବାଡ଼ି ଧନ ସମ୍ପତ୍ତି କରେ, ଭଦ୍ରଲୋକ ହୁଏ, ସମ୍ମାନ ପାଏ। ଆଉ ଫାଉ ମାରିବା ଚେଷ୍ଟା ବିଫଳ ହେଲେ ମଣିଷ ଦରିଦ୍ର, ଅପମାନିତ ହୁଏ। କିନ୍ତୁ ଏ ଫାଉମରା ନୀତି ଲୋପ ହେବା ଉଚିତ। ବାବନା, ଆଜ୍ଞା। ସୁରା ଉପରେ ସରକାର କଟକଣା ଲଗେଇଛନ୍ତି। ବୋତଲ ଗୁଡାକ ଅତି ସାବଧାନ ସହିତ ଆଣିବୁ। ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ଆଉ ରାତି ପାଇଁ କିଛି ବ୍ୟବସ୍ଥା କରିଛୁ? ପୁରା ସୁନ୍ଦରଟେ ଠିକ କରିଦେଇଛି, ପୁରା ମନ ଖୁସି କରିଦବ। ମୁଁ ଆସୁଛି ହଜୁର। ଶୁଣ। ଆଜ୍ଞା। ଭାବନା ଅଛି ବୋଲି ସୁରା ଆଉ ସଖୀର ଅଭାବ ରହୁନି। ଛାନ୍ତେ ଜବାବ ପକ୍କା କରିବାକୁ ରାଣୀମା ମହାପାତ୍ରଙ୍କୁ ଆସିବାକୁ ଖବର ପଠେଇଛନ୍ତି। ଠେଙ୍ଗା ଅଛି। କେଶବ ମହାପାତ୍ର ଉଆସ ପିଣ୍ଡାରେ ପାଦ ଦବା ମାତ୍ରେ ତୁ ମତେ ଉଠେଇବୁ, ମୁଁ ତାକୁ ମର୍ଡର କରିବି। ସେଇଠୁ ପୁଲିସ ହାଜତ, କେସ୍, ଓକିଲ, ଧାଁଧପଡ଼, ଟଙ୍କା, ଫାଶୀ। ଫାଶୀ। ନାଥିଆ ସାନ୍ତେ ତୁ ପାରିବୁନି? ମୋ ହାତ ଥରିବ। ନିମ ଖାରା। ସେଇ କେଶବ ମହାପାତ୍ର ଆଜ୍ଞା। ମୋର ବି ଇଚ୍ଛା ସେ ପାହାର ଖାଉ। ସାନ୍ତେ ଚାକିରି ଥିଲା ବେଳେ ସେ ଯୋଉ ବ୍ରହ୍ମଚାପୁଡ଼ା ଦେଇଛି ମୋର ମନ ଅଛି ସାନ୍ତେ। କେବେ ମତେ କହିନୁ? ଲାଜର କଥା କାହାକୁ କହିବି ସାନ୍ତେ। ବାଘ ଉଣୁଥିଲି ଅନ୍ଧାରିଆକି ଥୋଇଥାନ୍ତି। ଜାଣିପାରିଲେ କି କଣ କେଜାଣି ଚାକିରି ଛାଡ଼ିଛୁ। ହଜୁର ମୁଁ କି ଛାଡ଼ିବାର ଜନ୍ତୁ, ହେଲେ କନ୍ୟାରତ୍ନଟିଏ ପାଇଛି ହଜୁର। ତାପରେ ରୂପର ଗୁଣର ଏ ଖଣ୍ଡମଣ୍ଡଳରେ ନାହିଁ ନଥିବ। ଦେଖିଛୁ? ଆରତୀକୁ କାଖେଇ କୋଳି ମଣିଷ କରିଛି ରାଣୀମା ଦେଖିଛନ୍ତି। ଗୋଟିଏ ଚାଉଳରେ ଗଢ଼ା। ବଜ୍ରବାହୁ ସାଆନ୍ତଙ୍କ ନାଖି ଏକା। ତାଙ୍କଠି ଲକ୍ଷ୍ମୀ କଳା ଅଛି। ସିଏ ଜନ୍ମ ହେଲା ପରେ ମହାପାତ୍ର ବଡ଼ଲୋକ ହେଇଛନ୍ତି। ସେ ଝିଅ ଯୋଉ ଘରେ ପାଦ ଦବ ଧନ ଜନ ଗୋପ ଲକ୍ଷ୍ମୀ ପୂର୍ଣ୍ଣ ହେଇଯିବ। କେଜାଣି ଜମିଦାରୀ ଫେରି ଆସିପାରେ। ଚୁପ୍ ଶୈତାନ। ସେଇ କେଶବ ମହାପାତ୍ର ଆଜ୍ଞା। ଆଜ୍ଞା ମୁଁ କଣ କହୁଛି, ନିମିତ୍ତଟା ହେଇଯାଉ। ନଗଦ 15,000 ଟଙ୍କା ମହାପାତ୍ରଠୁ ଟିକା ଆଣିବା, ତାପରେ ଜାନି ଯୌତୁକ, ସେଇଠୁ ଘର ମନା କରିଦବା। ନିମକ ହାରାମ ବଦମାସ, କଳା ବଜାରୀ। ସେ ଯଦି ଆସେ? ଠେଙ୍ଗାଟା ତେଲ ପେଇ ପେଇ ପଚେଇ ରଖିଛି କଣ ମାହାଳିଆ? ଜାତକ ସୁଝିଛି ତ? ନ ସୁଝିଲେ ସୁଝିବାକୁ କେତେବେଳେ ହଜୁର। ପୁରୋହିତ ତ୍ରିପାଠୀଙ୍କୁ କହିଲେ ଯୋଉଠୁ ହେଲେ ପାଠ ବାହାର କରି ସୁଝେଇ ଦେବେ। ତୋ ସାଆନ୍ତାଣିକି ଡାକ। ଆରତୀର ବାହାଘର ସୁବ୍ରତ ସହିତ ପକ୍କା କରିଦବା। ସାନ୍ତେ
ଏ ଦୁଇଟି ଯାକ ଜାତକ ଏକଦମ ସୁଝୁଛି। ଯୁବରାଜ ବଜ୍ରବାହୁଙ୍କ ସହିତ ଆରତୀର ରାଜଜୋଟକ ପଡିଛି। ଯେତେ ଶୀଘ୍ର ବିବାହ ହବ ସେତେ ଭଲ। ଶୁଭସ୍ୟ ଶୀଘ୍ର। ଆରତି ଲବଣ ପିତୁଳା ନୁହେଁ, ଲାବଣ୍ୟ ପିତୁଳା। ଗୋଟିଏ ଚାଉଳରେ ଗଢା, ବୁଝିଲୁ? ଯାହା ହଉ କୁଳପୁରୋହିତେ, ଜାତକଟା ଶୁଝିଗଲା। ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାହାଘରଟା କରେଇ ଦିଅନ୍ତୁ। ଆଜ୍ଞା। କିନ୍ତୁ ଆହୁତି ଶିକ୍ଷିତା, ଆଧୁନିକା, ପ୍ରଜ୍ୱଳିତ ଅଗ୍ନିଶିଖା, ମନପତଙ୍ଗ ପରି ଥାଏ। ଭାଇ ନିଅ ଏଇଟା। ଆରେ ହଁ ହଁ, ଏଇଟାକୁ ତ ମୁଁ ଖୋଜୁଥିଲି ଆଉ। ଏଇଟା ନେଲନି? ହଁ। ତମ ଆରସିଟା ନିଅ। ଆରେ ମୋର ମୁହଁଟା ଦେଖିବାକୁ ଜମା ଇଚ୍ଛା ନାହିଁ। ଏଇଟା ଗୋଟେ ଅମଙ୍ଗଳିଆ ମୁହଁ। ଏଇଟା ଦେଖିଲେ ସବୁ କାମ ବିଗିଡ଼ିଯିବ। ମିଛୁଆ। ବୋଉ କହୁଥିଲା ସକାଳୁ ଉଠି ଆଗ ଯିଏ ଭାଇର ମୁହଁ ଚାହିଁବ ତାର ଦିନ ଯାକ ଭଲରେ କଟିବ। ଭାଇ କଟକରୁ କେବେ ଫେରିବ? ଆରେ ମୋର ପୁରା ଇଣ୍ଟରଭ୍ୟୁ ଅଛି। ତମେ ଜଲ୍ଦି ଫେରି ଆସିବ। ତମର ପରା ବାହାଘର ହବ। ଆରତୀ ଅପା ଆସିବ, ମୋ ନୂଆ ବୋହୂ ହବ। ଭାଇ ଜାଣିଛ, ବାପା ନା ପୁରା ରାଜି ହେଇଗଲେଣି। ଘରର ଅଶାନ୍ତି ଦୂର ହେଇଛି। ମୁଁ କିନ୍ତୁ ମତ ଦେଇନି, କାରଣ ମୁଁ ନିଜେ ବେକାର। ଅସ୍ଥାୟୀ ଚାକିରିର ଆଶା କ୍ଷୀଣ। ବୋଉ କହୁଥିଲା ତମେ କଟକରୁ ଆସିଲେ ବାହାଘର ପାଇଁ ଦିନ ବାର ସବୁ ଠିକ ହବ। ଛାଡ଼ ସେ କଥା। ଆଚ୍ଛା କହିଲୁ, କଟକରୁ ତୋ ପାଇଁ କ'ଣ ଆଣିବି? ତମେ ଆଗ ତ୍ରିବାର ସତ୍ୟ କର। ସତ୍ୟ କଲି। ଆହୁତି। ଆରେ ସେଇଟା କି ଜିନିଷ? ମୁଁ କେମିତି ଜାଣିଲି? ତମେ ତ ଟେବୁଲର କାଗଜ ଉପରେ ସବୁ ଆଡେ ଖାଲି ଆହୁତି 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 ଲେଖି ଦେଇଛ। ଆରେ ସେଇଟା କି ଜିନିଷ ଜାଣିଛୁ? ସେଇଟା ନିଶ୍ଚୟ ଗୋଟେ ଭଲ ଜିନିଷ ହେଇଥିବ। ନାଇଁ ରେ, ସେଇଟା ଗୋଟେ ନା। ତାକୁ ଛୁଇଁ ହବନି, କି ଧରି ହବନି, କି ଆଣିବି ହବନି। ବନ୍ଧୁ ରତ୍ନାକରର ସୁପାରିଶ ପତ୍ର କିଛି କାମ ଦେଲାନି। ମୁଁ ତ ଅକୃତକାର୍ଯ୍ୟ ହେଲି। ହାକିମ ଅକୃତକାର୍ଯ୍ୟ ଶହୀଦମାନଙ୍କୁ ସହାନୁଭୂତିପୂର୍ଣ୍ଣ କୋମଳ ଭାଷାରେ ଉତ୍ସାହିତ କରି କହିଲେ, ଭବିଷ୍ୟତ ଉପରେ ଆସ୍ଥା ରଖ। ପିତାମାତାଙ୍କୁ ଜଣେଇଦେବି, ମୁଁ ଆଉ ଚାକିରି ପାଇଁ କାହାରି ସୁପାରିଶ ନେବିନି। କାହାରି ଆଗରେ ଗୋଡ଼ ଭାଙ୍ଗି ଠିଆ ହେଇ ଆଜ୍ଞା ହଁ କହିପାରିବିନି। ମୁଁ 4 ଅକ୍ଷର ପଢ଼ିଛି, ଦେହରେ ମୋର ଶକ୍ତି ଅଛି। ଦେଶରେ ଭୂମିହୀନ ଆଉ ନିଯୁକ୍ତିହୀନ ବହୁତ ଲୋକ ଅଛନ୍ତି। ମୁଁ ବି ସେମାନଙ୍କ ଭିତରୁ ଜଣେ। ହଜିଲା ଜମିଦାରୀର ଉତ୍ତରାଧିକାରୀ ମୁଁ ସୁବ୍ରତ ବଜ୍ରବାହୁ ପିତାମାତାଙ୍କର ସୁପୁତ୍ର ହେଇ ଆରତୀକୁ କ'ଣ ବିବାହ କରିବି? ଦୁନିଆକୁ ପୁଣି ଅପଦାର୍ଥ ପୁଅ ଝିଅ ଆଣି ବେକାର ସମସ୍ୟା ତ କେବଳ ନୁହେଁ, ସବୁ ସମସ୍ୟାର ତୀବ୍ରତା ବଢ଼େଇବି। ନା, ଏହା ହେଇନପାରେ। ପିତାମାତାଙ୍କୁ ଜଣେଇଦେବା ଉଚିତ। ବୋଉ, ମୋର ନମସ୍କାର ନବୁ। ବାପାଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଚାକିରି ହେଲା ନାହିଁ କି ହବ ନାହିଁ, ଚେଷ୍ଟା କରିବା ନିଷ୍ପ୍ରୟୋଜନ। ମହାପାତ୍ରଙ୍କୁ ଅନ୍ୟ ବ୍ୟବସ୍ଥା କରିବା ପାଇଁ କହିଦିଅ। ମୁଁ ନିଜକୁ କାହାରି ପାଖରେ ବିକିବାକୁ ଚାହେଁନି। ଇତି ବଜ୍ରବାହୁ।
ବନ୍ଧୁ ଓ ସହପାଠୀମାନେ ବେକାର ସମସ୍ୟାର କିପରି ସମାଧାନ କରିଛନ୍ତି ତାହା ଦେଖିବା ପାଇଁ ମୁଁ ବାହାରିଲି। ଆଚ୍ଛା ଅରବିନ୍ଦ, ତୋ ପାର୍ଟିର ଉଦ୍ଦେଶ୍ୟ କ'ଣ? ଅନ୍ୟାୟ, ଅନୀତି, ଅତ୍ୟାଚାର, ଅବିବେକିତା ଓ ଅନ୍ଧତ୍ୱ ବିରୁଦ୍ଧରେ ଦୃଢ଼ ସଂଗ୍ରାମ କରିବା। ଆଉ ତୋ ଉଦ୍ଦେଶ୍ୟ କ'ଣ? ଇନକ୍ଲାବ ଜିନ୍ଦାବାଦ ମନ୍ତ୍ରଧ୍ୱନି ଉଚ୍ଚାରଣ କରି ଏ ଦେଶର ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିବା। ମୁଁ ଜନସମର୍ଥନ ବି ପାଇଛି। ସମାଲୋଚନାକୁ ମୁଁ ଭ୍ରୂକ୍ଷେପ କରେ ନାହିଁ। ବାହା ହେଇକି ଘରଦ୍ୱାର କଲଣି? ଦରିଦ୍ର ଅରବିନ୍ଦ ଜନତାର ସେବକ କଟକ ସହର ଉପକଣ୍ଠରେ ସନ୍ତସନ୍ତିଆ ଜାଗା ଖଣ୍ଡେ କିଣିଛି, ଘରଟିଏ ବି କରିଛି, ବାହା ହେଇନାହିଁ। ତାମାନେ ତୁ ଖୁସିରେ ଅଛୁ? ଏ ଦେଶର ଜନତା ସୁଖୀ ହେଲେ ଆମେ ସୁଖୀ। ବଜ୍ରବାହୁ, ତୁ ବି ପବିତ୍ର ରାଜନୀତିରେ ଯୋଗ ଦେଇଦେ। ରାଜନୀତି ଆଉ ମୁଁ ଆଉ କଣ କେମିତି ଚାଲିଛି ବଜ୍ରବାହୁ? କ'ଣ ଚାଲିବ? ଚକ୍ରଧର, ତୁ ତ ବିରାଟ ବଡ଼ ବିଜନେସମ୍ୟାନ୍ ହେଇସାରିଛୁ। ବ୍ୟବସାୟ ପାଇଁ ଟଙ୍କା ପଇସା ଲୋଡ଼ା ହୁଏନି ରେ ବଜ୍ରବାହୁ। ଲୋଡ଼ା କେବଳ ମନ ଆଉ କୌଶଳ। କେମିତି? ସେମାନଙ୍କ ପାର୍ଟିକୁ ମଜବୁତ କରିବାକୁ ଅକାହାତରେ ଧନ ଦାନ କରିଛି। ଫୁଲମାଳ, ଟି ପାର୍ଟି, ଅଭ୍ୟର୍ଥନା, ଆରେ ସବୁ ଯୋଗାଡ଼ କରେ ମୁଁ। ଆଉ ଦରକାର ହେଲେ ପହିଲମାନ ଆଉ ତାଳି ମାରିବା ବାଲା ମୁଁ ଯୋଗାଡ଼ କରେ। ଆଉ ତମର ସବୁ କାମ ହେଇଯାଏ? ଆରେ ନିର୍ବୋଧ, ତୋ ବାପାର ତ ଧନ ଅଛି, କିଛି ଟଙ୍କା ଆଣି ବ୍ୟବସାୟରେ ଲଗା, ତାପରେ ସବୁ ମନ୍ତ୍ର ତୁ ଆପେ ଶିଖିଯିବୁ। ହଁ, ମତେ ମନ୍ତ୍ରୀ ଡାକିଛନ୍ତି, ଯିବାକୁ ପଡ଼ିବ ମତେ। ଖାଦ୍ୟକୁ କିପରି ଅଖାଦ୍ୟ କରି ସୁଖାଦ୍ୟ ବୋଲି ପ୍ରଚାର କରିବାକୁ ହୁଏ ସେ ବିଦ୍ୟା ଚକ୍ରଧର ଶିଖିଛି। ଅଙ୍କରେ ସେ ଯେତେ ଶୂନ୍ୟ ପାଇଥିଲା ସେଗୁଡ଼ାକ ତାର ବ୍ୟାଙ୍କ ଆକାଉଣ୍ଟରେ ଯୋଗ ହେଉଛି ଡାହାଣ ଆଡ଼େ। ଆଳୁ ବେପାରରୁ ଆରମ୍ଭ କରି ଏବେ ରାଜଧାନୀର ରାଜନୀତିକୁ ନିୟନ୍ତ୍ରଣ କରୁଛି। ଚକ୍ରଧର ଦେଶଦ୍ରୋହୀ, କିନ୍ତୁ ରତିକାନ୍ତ ଦେଶଦ୍ରୋହୀ ବୋଲି ଯାହା ନାଁରେ ନାଗରା ବାଜୁଛି, ପିତାଙ୍କର କୁପୁତ୍ର ସେ। ସବୁ ସମ୍ପତ୍ତି ବିକି ଭାଙ୍ଗି ବିତରଣ କରି ହାତରେ ନାଲି ପତାକା ଧରି ଚାଲିଛି। କାହାକୁ ଖୋଜୁଛ? ଅନାହୁତ ଅଛି। ସେ ବାବନା ଭୂତ ସିନେମା ଦେଖି ଯାଇଛି। ଆଚ୍ଛା, ମା ନାହାନ୍ତି? ସତ୍ୟବତୀ ଦେବୀ ଡେଲିଭରି କେସରେ ମଙ୍ଗଳାବାଗ ଯାଇଛନ୍ତି। କିଏ ଜାଣେ ଫେରୁ ଫେରୁ କେତେ ରାତି ହବ। ତମେ ଯାଅ ବାପ, ତମେ ଯାଅ। ଆହୁତି ଦେବୀ? ସେଇ କଥା ତ କହିଥାନ୍ତ ବାପ, ୟାକୁ ତାକୁ ଖୋଜୁଛ କଣ? ତମ ନାଁଟି କଣ? ନଳରାଜା। ନଳରାଜା? ବେଶ ପୁରୁଣା କାଳିଆ ନାଁଟି। ଆଜିକାଲି ସେ ନାଁ ଗୁଡାକ ମୋ ପାଟିରେ ପଶୁନାହିଁ। ସୁଜନକୁ ଉପହାସ କରିବାକୁ ଯାଇ ନିଜକୁ ପରିଚୟ ଦେଇଛି ନଳରାଜା ବୋଲି। ସେ କେଉଁ ଭୁଲା ଅତୀତର କଥା। କଲେଜ ଡ୍ରାମାରେ ମୁଁ ହେଇଥିଲି ନଳରାଜା, ଆହୁତି ହେଇଥିଲା ଦମୟନ୍ତୀ। ଅତୀତର ପିଲା ଖେଳ କଥା ପରିଣତ ବୟସରେ ମନେ ପକାଇବା ଠିକ୍ ହେଇନାହିଁ। ସେ ଭୁଲ ବୁଝିପାରେ, ଫେରିଯିବାଟା ହିଁ ଭଲ ହବ। ଆଉ ଦିନେ ଆହୁତିର ଦ୍ୱାରସ୍ଥ ହେବି ନାହିଁ। ଏତେ ଦିନ ପରେ ମନେ ପଡ଼ିଲା ଏଇ ଦମୟନ୍ତୀ କଥା। ନଳରାଜା, ଭିତରକୁ ଆସନ୍ତୁ। ସୁଜନର ସ୍ମରଣ ଶକ୍ତି କମିଗଲାଣି।
ସେ ମୋତେ ଆଗରୁ ଅନେକ ଥର ଦେଖିଛି, କିନ୍ତୁ ଚିହ୍ନି ପାରିଲାନି। ମଣିଷର ବୟସ ବଢ଼ିଗଲା ପରେ ଅବସ୍ଥା ଏଇଆ। ତା ଦେହରେ କିନ୍ତୁ ଅସୀମ ଶକ୍ତି। ଏ ଘରର ସବୁ କାମ ସିଏ କରେ। ଛାଡ଼ନ୍ତୁ ତା କଥା। ଏବେ କୁହନ୍ତୁ, ଆପଣ କ'ଣ କରୁଛନ୍ତି? କିଛି ନାହିଁ। MA ପାସ୍ କଲା ପରେ IASରୁ ନେଇକି ଅସ୍ଥାୟୀ କିରାଣୀ ଚାକିରି ପର୍ଯ୍ୟନ୍ତ ଚେଷ୍ଟା କରିଛି। ବିଫଳ ହେଇ ବେକାରୀ ଦଳରେ ଯୋଗ ଦେଇଛି। ତା ମାନେ ଚାକିରି କରିବେ ଆପଣ? ଜୀବନାନନ୍ଦ ସହିତ ଦେଖା ହେଇଥିଲା। ସେ କହୁଥିଲା ଆପଣ କୁଆଡ଼େ ତା ହାଇସ୍କୁଲରେ ମାଷ୍ଟରାଣୀ ଅଛନ୍ତି। ନିଜକୁ ବ୍ୟସ୍ତ ରଖିବା ପାଇଁ ହୋମିଓପ୍ୟାଥିକ ଶିଖିଲି। ମାଙ୍କୁ ସାହାଯ୍ୟ ବି କଲି। ହଁ, ସିନେମାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ମଧ୍ୟ ଆସିଛି। ମୋ ମତରେ ଯୋଉ ନାରୀର ଆତ୍ମମର୍ଯ୍ୟାଦା ଅଛି ସେ କେବେ ଚିତ୍ର ତାରକା ହବନି। ଆରେ, ଆପଣଙ୍କର ଏପରି ଧାରଣା କାହିଁକି ହେଇଛି? ଏ ଦୁନିଆ ଆଜି ଚିତ୍ର ତାରକା ପାଇଁ ଉନ୍ମାଦ। ସେମାନେ ଧନ, ମାନ, ଯଶ, ଖ୍ୟାତି ସବୁ କିଛି ଅର୍ଜୁଛନ୍ତି। ତା ଛଡା ଆକ୍ଟିଂ ଗୋଟିଏ କଳା। କଳାର ଯେତେ ଯିଏ ଦ୍ୱାହି ଦଉ ପଛେ ନାରୀର ଅର୍ଦ୍ଧଉଲଗ୍ନ ଛବି ସବୁବେଳେ ମନରେ ଉତ୍ତେଜନା ସୃଷ୍ଟି କରେ। ଯେଉଁ ନାରୀ ନିଜର ରୂପ ଓ ଭଙ୍ଗୀର ମଦିରାକୁ କ୍ଷୁଧିତ ଆତୁରା ମନ ପାଖରେ ବାଢି ଦେବାକୁ ଚେଷ୍ଟା କରେ ତାର ଆତ୍ମମର୍ଯ୍ୟାଦା ଅଛି ବୋଲି କହିପାରିବେ? ସେ ବିଷୟରେ ମୁଁ କେବେ ଚିନ୍ତା କରିନି। ଆପଣଙ୍କର ଧାରଣା ଯଦି ଠିକ ହୁଏ ତାହେଲେ ମୋର ଆତ୍ମମର୍ଯ୍ୟାଦା ନାହିଁ। ମୁଁ ଜାଣିନଥିଲି ମୋ କଥା ଆପଣ ନିଜ ଉପରକୁ ଟାଣି ନେଉଛନ୍ତି। ଷ୍ଟେଜ ଉପରେ ମୋ ଆକ୍ଟିଂ ଜୀବନ୍ତ କରି ଦର୍ଶକ ମନରେ ବାସ୍ତବତାର ଧାରଣା ସୃଷ୍ଟି କରିଛି। ଅସାବଧାନ ହେଇ ଅର୍ଦ୍ଧ ଉଲଗ୍ନ ହେଇଛି। ଛାତିକୁ ଆଉଜିଛି। ଆଲିଙ୍ଗନର ଉଷ୍ଣତା ଅନୁଭବ ବି କରିଛି। ସେ ଫିଲିଂସର ଲହଡ଼ି ଛୁଟି ଯାଇଛି ଦର୍ଶକ ମଣ୍ଡଳୀ ଭିତରେ। ଆହୁତି ବୟସରେ ମୋଠୁ 4 ବର୍ଷ ସାନ। IA ଆଉ BAରେ ବର୍ଷେ ବର୍ଷେ ଏବଂ MAରେ 2 ବର୍ଷ ଫେଲ୍ ହେଇ ମୁଁ ପାସ୍ କରିଥିଲି। ଆହୁତି ମୋ ପଛରୁ ଆସି ମୋ ପୂର୍ବରୁ MA ପାସ୍ କରି ଚାଲିଗଲା। ନଳରାଜା ଭୂମିକାରେ ଅଭିନୟ କରି ଜାଗ୍ରତ ଓ ନିଦ୍ରିତ ସ୍ୱପ୍ନ ଭିତରେ ଦମୟନ୍ତୀକୁ ଅତି ପାଖରେ କେତେଥର ଅନୁଭବ କରିଛି। ବହୁ ବର୍ଷ ପରେ ଆଜି ବି। ଶୁଣନ୍ତୁ, ଯେତେ ଅଭିନୟରେ ମୁଁ ନାୟିକା ହେଇଛି ସେଇ ନାୟିକା ଚରିତ୍ରରେ ନିଜକୁ ହଜାଇ ଦେଇଛି। ଉଲୁପି, ହେଲେନା, ଗୌରୀ, ପଦ୍ମାବତୀ, ଦମୟନ୍ତୀ ସବୁ ଚରିତ୍ରରେ ମୁଁ ନିଜର ସତ୍ତା ହଜାଇଛି। ଅଥବା ସେମାନଙ୍କର ଆତ୍ମା ଆସି ଅବତରିଛି ମୋରି ଭିତରେ। ନିଅନ୍ତୁ। ବେଳେ ବେଳେ ଭାବେ ସେମାନେ ଏ ଯୁଗରେ ଆହୁତି ରୂପେ ଜନ୍ମ ନେଇଛନ୍ତି। ନିଜକୁ ଭୁଲି ନାୟିକାର ଆତ୍ମା, ମନ ଓ ଫିଲିଂସ ନେଇ ଷ୍ଟେଜ ଉପରକୁ ଓହ୍ଲାଏ। ନିର୍ଭୟ ନିସଙ୍କୋଚରେ ନାୟକଙ୍କୁ ପ୍ରେମ କରେ। ଷ୍ଟେଜରୁ ଆସି ନାୟିକାର ବେଶ ଫୋପାଡ଼ି ଦେଲା ପରେ କାହାକୁ ସେ ସୁଯୋଗ ଦେଇଛନ୍ତି କି? ଯେଉଁ ନାୟକ ଷ୍ଟେଜ ଉପର ସ୍ୱାଧୀନତାର ସୁଯୋଗ ପର ଜୀବନରେ ନେବାକୁ ଆଗେଇ ଆସିଛି ସେ କେବଳ ଅନୁତାପ କରି ଫେରିଛି। ଏ କଥା ଆପଣ ବି ଜାଣନ୍ତି। ପ୍ରେମ କେବଳ ମୁଁ ଷ୍ଟେଜ ଉପରେ ହିଁ କରେ, ବାହାରେ ନୁହେଁ। କିନ୍ତୁ ଆପଣଙ୍କ ସାଙ୍ଗରେ ଯିଏ ଆକ୍ଟିଂ କରେ ସେ ଆପଣଙ୍କ ପ୍ରେମରେ ପଡ଼େ। ନଳରାଜାର ପୋଷାକ ପିନ୍ଧି ପାର୍ଟ ମୁଖସ୍ଥ କରି ଆକ୍ଟିଂ ଶିଖି ଆପଣଙ୍କ ପାର୍ଟନର ବଜ୍ରବାହୁ କିନ୍ତୁ ଦମୟନ୍ତୀକି ପ୍ରେମ କରୁନଥିଲା। ସେ ପ୍ରେମ କରୁଥିଲା ଆହୁତିକୁ। ଆପଣଙ୍କ ଅନ୍ୟ ନାୟକମାନେ ବି ଏହା ହିଁ ଅନୁଭବ କରୁଥିଲେ। ଆପଣ ନିରାଟ ସତ୍ୟ କଥା ପ୍ରକାଶ କଲେ। ତାହେଲେ ମୁଁ ଆସୁଛି। ମା ଫେରିବା ଯାଏ ଅପେକ୍ଷା କରିବେନି? କ୍ଷମା କରିବେ, ମୁଁ କେବଳ ଆପଣଙ୍କୁ ଦେଖା କରିବାକୁ ଆସିଥିଲି। ଆପଣ ଅଛନ୍ତି କୋଉଠି? ହୋଟେଲରେ। ବାହାଘର ନିମନ୍ତ୍ରଣ ପତ୍ର କେବେ ପଠାଇବେ କହିଲେ ନାହିଁ ତ? ଯେଉଁଦିନ ଆପଣଙ୍କର ପାଇବି। ଯଦି ପୋଷ୍ଟ ବକ୍ସରେ ଅଟକି ଯାଏ ତାହେଲେ ମୋ ବାହାଘର ନିମନ୍ତ୍ରଣ ପତ୍ର ତାକୁ ତଳକୁ ଠେଲି ନେବ। ଆସୁଛି।